ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 3 ଏପ୍ରିଲ, ଏପ୍ରିଲ ମାସର 3 ତାରିଖ, ଶୁକ୍ରବାର, 2026 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳ ପକ୍ଷ, ସୌର ମାନରେ ମୀନ 20 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ପ୍ରତିପଦ ତିଥି। ପ୍ରତିପଦ ତିଥି ସୂର୍ଯ୍ୟୋଦୟ ପରଠାରୁ ଦିବା 8 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଦିବା 8 ଘଣ୍ଟା 29 ମିନିଟ୍ ପରେ ଦ୍ୱିତୀୟା ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ର ସନ୍ଧ୍ୟା 7 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସନ୍ଧ୍ୟା 7 ଘଣ୍ଟା 59 ମିନିଟ୍ ପରେ ଆଜି ସ୍ୱାତି ନକ୍ଷତ୍ର ଆରମ୍ଭ ହୋଇ ରାତ୍ର ତମାମ ଗତି କରିବେ। ଆଜି ଦିନର ଚନ୍ଦ୍ର କନ୍ୟା ଚନ୍ଦ୍ର। କନ୍ୟା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ସକାଳ 7 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶିରେ, ସକାଳ 7 ଘଣ୍ଟା 3 ମିନିଟ୍ ପରେ ଚନ୍ଦ୍ରମା କନ୍ୟା ରାଶିକୁ ପରିତ୍ୟାଗ କରି ତୁଳା ରାଶିକୁ ପ୍ରବେଶ କରିବେ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ଦିନରେ ଧନୁ ଏବଂ ମୀନ ରାଶିର ବ୍ୟକ୍ତିଙ୍କର ଘାତବାର ଯୋଗ ରହୁଛି। ତେଣୁ ଯୋଉମାନଙ୍କର ଧନୁ ରାଶି, ଯୋଉମାନଙ୍କର ମୀନ ରାଶି, ଘାତବାର ଥିବାରୁ ଆପଣ ଆଜି ଦିନରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯାନବାହନରେ ସମସ୍ୟା, ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ। କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହିଁ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଧର୍ମଶାସ୍ତ୍ର ଅନୁସାରେ କେଉଁ ଖାଦ୍ୟକୁ ବାରଣ କରାଯାଇଛି? ଆଜି ସକାଳ 8 ଘଣ୍ଟା 29 ମିନିଟ୍ ପରେ ଦ୍ୱିତୀୟା ତିଥି ସଂଯୋଗ ହେଉଥିବାରୁ ସକାଳ 8 ଘଣ୍ଟା 29 ମିନିଟ୍ ପରଠାରୁ ଆପଣମାନେ ଆଜି ଦିନରେ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଧର୍ମଶାସ୍ତ୍ର ଅନୁସାରେ ସକାଳ 8 ଘଣ୍ଟା 29 ମିନିଟ୍ ପରଠାରୁ ବୃହତି ବା ବୋଇତାଳୁକୁ ତରକାରୀରେ, ସନ୍ତୁଳାରେ ଆପଣ ବ୍ୟବହାର କରନ୍ତୁ ନାହିଁ, ଭଜା ଭଜିରେ ବ୍ୟବହାର କରନ୍ତୁ ନାହିଁ, ବୋଇତାଳୁ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଜାଣୁ ଗ୍ରହଙ୍କର ସ୍ଥିତି ଏବଂ ଗ୍ରହଙ୍କର ଦଶା ଆମ ଜୀବନକୁ ବହୁତ ଭାବରେ ପ୍ରଭାବିତ କରିଥାଏ। ତେଣୁ ଆମେ ଦେଖୁ, ଯଦି ଜାତକରେ ଗୋଟେ ବ୍ୟକ୍ତି ବିଶେଷଙ୍କର କିଛିଟା ଦଶା ଚାଲିଥାଏ, ସେ ମହାଦଶା ସମୟରେ ସାଧାରଣ ଦେଖାଯାଇଛି ବହୁତ ଲୋକ ଅସୁବିଧାରେ ପଡ଼ିଥାନ୍ତି। ତେବେ ଲଗ୍ନ ଅନୁସାରେ ବିଭିନ୍ନ ଲଗ୍ନ ପାଇଁ ବିଭିନ୍ନ ଦଶାମାନେ ବା ମହାଦଶାମାନେ ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ମେଷ ଲଗ୍ନରେ ଜଣେ ଜନ୍ମ, ତା ପାଇଁ ଯେମିତି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଶୁଭପ୍ରଦ, ମାତ୍ର ଶନି, ବୁଧ ଏବଂ ଆମେ ଶୁକ୍ରଙ୍କର ଦଶା ବା ଅନ୍ତରଦଶା ଗୁଡ଼ିକୁ ବିଶେଷ ଶୁଭ ଦେଇନଥାଉ ବା ଅଶୁଭପ୍ରଦ ହୋଇଥାନ୍ତି। ମାତ୍ର ଯେଉଁମାନେ ବୃଷ ଲଗ୍ନ, ମିଥୁନ ଲଗ୍ନରେ ଜନ୍ମ, ସେମାନଙ୍କ ପାଇଁ ଶନି ଯୋଗକାରକ, ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଠିକ୍ ବିପରୀତ ରବି, ମଙ୍ଗଳ ସେମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଲଗ୍ନ ଅନୁଯାୟୀ ଦଶା ଗୁଡ଼ିକ ଶୁଭ ବା ଅଶୁଭ ହୋଇଥାନ୍ତି। କିନ୍ତୁ ଏମିତି କିଛି ଦଶା ଅନ୍ତର୍ଦଶାର ସଂଯୋଗ ରହିଛି, ଏମିତି କିଛି ମହାଦଶାରେ ଆପଣଙ୍କର ଅନ୍ତର୍ଦଶା ସମୟ ଚାଲେ, ସେ ସମୟରେ ଯେକୌଣସି ଲଗ୍ନରେ ଜଣେ ବ୍ୟକ୍ତି ହେଉ, ତା ପାଇଁ ସମସ୍ୟା ଆଣି ଦେଇଥାଏ। ଆପଣ କହିବେ, କେଉଁ କେଉଁ ଦଶା, କେଉଁ କେଉଁ ଅନ୍ତର୍ଦଶା? ବିଶେଷ କରି ଜାତକକୁ ଅନୁଶୀଳନ କଲେ, ଜାତକ ପୁସ୍ତକ ଗୁଡ଼ିକୁ ଅନୁଶୀଳନ କଲେ ଲେଖାଯାଇଛି ବା ଦେଖାଯାଇଛି ବା ମୁଁ ମୋର ଜୀବନର 25 ବର୍ଷର ଯେଉଁ ବିଭିନ୍ନ ମିଡ଼ିଆ ଜର୍ଣ୍ଣିରେ ମୋର ଏକ୍ସପିରିଏନ୍ସରେ ମୁଁ ଦେଖିଛି, ଯେତେବେଳେ ଜାତକରେ ଆପଣଙ୍କର ଯେକୌଣସି ଲଗ୍ନ ହେଉ ଶନି ମହାଦଶା ଚାଲିଥାନ୍ତି, ଶନି ମହାଦଶାରେ ବିଶେଷ କରି ଚନ୍ଦ୍ରଙ୍କର ଅନ୍ତର୍ଦଶା ଏବଂ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଥାଏ, ସେହି ସମୟରେ ଆପଣଙ୍କର ମୁଁ ଲକ୍ଷ୍ୟ କରିଛି ବ୍ୟକ୍ତି ବିଶେଷଙ୍କର ଜମି ଜମା ସଂକ୍ରାନ୍ତୀୟ ବିବାଦ, ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପାଖ ପଡ଼ୋଶୀଙ୍କ ସହିତ କଳହ, କର୍ମଚାରୀଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ବା ସମସ୍ୟା, ଅଯଥା ବାଦ ବିବାଦ ଉପୁଜିଥାଏ। ବିଶେଷ କରି ଯେତେବେଳେ ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଥାଏ, ସେହି ସମୟରେ ବ୍ୟକ୍ତିର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥାଏ, ମନ ଚଞ୍ଚଳ ହୋଇଥାଏ, ଭାରାକ୍ରାନ୍ତ ହୋଇଥାଏ। ଗୃହ ସମ୍ପର୍କିତ ବା ପରିବାର ସମ୍ପର୍କିତ କିଛିଟା ସମସ୍ୟା ଜାତ ହୋଇଥାଏ, ଯେଭଳି ଭାବରେ ପରିବାର ଲୋକମାନେ ବିରୋଧୀ ହୋଇଯାଇଥାନ୍ତି। ନିଜ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ମତ ପାର୍ଥକ୍ୟ ଦେଖାଦିଏ। ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା ସୃଷ୍ଟି ହୁଏ। ମା କିମ୍ବା ମାଉସୀ, ମାତୃସ୍ଥାନୀୟ ବ୍ୟକ୍ତି ବା ପିଉସୀ, ଏମାନଙ୍କର ସ୍ୱାସ୍ଥ୍ୟଗତ ବଡ଼ ଧରଣର ସମସ୍ୟା ହୋଇଥାଏ। ବିଶେଷ କରି ମାଙ୍କର ସମସ୍ୟା ବା ମାଙ୍କ ସହିତ କଳହ ଶନିରେ ଚନ୍ଦ୍ର ସମୟରେ ଘଟିବାର ଅନେକ ସମୟରେ ଦେଖାଯାଇଛି। ସେହିଭଳି ଯେତେବେଳେ ଶନିରେ ମଙ୍ଗଳ ଚାଲିଥାନ୍ତି ବା ମଙ୍ଗଳ ମହାଦଶାରେ ଯେତେବେଳେ ଶନି ଅନ୍ତର୍ଦଶା ବା ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଥାନ୍ତି, ଅଯଥା ବାଦ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥାଏ। କର୍ମକ୍ଷେତ୍ରରେ ଶତ୍ରୁତା, ଆପଣଙ୍କର ଯେଉଁ ଭିଜିଲାନ୍ସ ଯେଉଁ ରେଡ୍ ହୁଏ, ବହୁତ ସମୟରେ ଆମେ ଦେଖୁ ବଡ଼ ବଡ଼ ଯେଉଁମାନେ ଅଫିସର ଅଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହୁଏ ତ ବଡ଼ ବଡ଼ ବ୍ୟବସାୟୀଙ୍କ କ୍ଷେତ୍ରରେ ଭିଜିଲାନ୍ସ ରେଡ୍ ହୁଏ। ଯେତେବେଳେ ଦେଖାଯାଇଛି ଚନ୍ଦ୍ରରେ ଶନି ବା ଚନ୍ଦ୍ରରେ ମଙ୍ଗଳ ଚାଲିଛନ୍ତି, ମଙ୍ଗଳରେ ଶନି ଅର୍ଥାତ୍ ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା ବା ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଚାଲିଛି। ବା ଆପଣଙ୍କ ଜାତକରେ ରାହୁ ମହାଦଶାରେ ଶନି ବା ଆପଣଙ୍କର ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ଏଇଭଳି ମିଥ୍ୟା ଆରୋପ ବା କିଛି କ୍ଷେତ୍ରରେ ସତ୍ୟତା ବି ଥାଏ। ଏଇ ଆରୋପ କାରଣରୁ ବା ଅନ୍ୟମାନଙ୍କର କିଛି ଦୃଷ୍ଟି ଆପଣଙ୍କ ଉପରେ କୁଦୃଷ୍ଟି ପଡ଼ିବା ଯୋଗୁଁ ଆପଣଙ୍କର ଭିଜିଲାନ୍ସ, ମାଲି ମକଦ୍ଦମା, କୋର୍ଟ କଚେରୀ ହେତୁକ ବିବାଦ, କର୍ମକ୍ଷେତ୍ରକୁ ନେଇ ବିବାଦ, କର୍ମକ୍ଷେତ୍ରକୁ ନେଇ ବିଶେଷ କରି ବିବାଦୀୟ ପରିସ୍ଥିତି ଜାତ ହୋଇଥାଏ। ସେଭଳି ଯେତେବେଳେ ଶନିରେ ମଙ୍ଗଳ ଚାଲିଥାଏ, ଆମେ ଅନେକ ସମୟରେ ଦେଖୁ ଆପଣଙ୍କର କିଛି ନା କିଛି କଥାକୁ ନେଇ କୋର୍ଟ କଚେରୀ ବା ଥାନା ପିଣ୍ଡା ପର୍ଯ୍ୟନ୍ତ ଆପଣଙ୍କୁ ମାଡ଼ିବାକୁ ଯାହାହେଲେ ବି ପଡ଼ିବ। ହୁଏତ ଆପଣ ନିର୍ଦ୍ଦୋଷରେ ଖଲାସ ହେଇଯିବେ ବା ଆପଣଙ୍କ ଯେହେତୁ ସତ୍ୟ ଧର୍ମରେ ଅଛନ୍ତି, ଆପଣ ମୁକ୍ତ ହେଇଯିବେ, କିନ୍ତୁ ଥାନା ଦ୍ୱାର ପର୍ଯ୍ୟନ୍ତ ମଡ଼େଇବା ଅନେକ ସମୟରେ ଦେଖା ହେଇଥାଏ ବା କୋର୍ଟ ପର୍ଯ୍ୟନ୍ତ ଟାଣିକି ନେବା, ଏ ଦଶା ମୁଁ ଦେଖିଛି ଶନିରେ ମଙ୍ଗଳ, ମଙ୍ଗଳରେ ଶନି। ସେଇଭଳି ଯେତେବେଳେ ଆପଣଙ୍କର ଶୁକ୍ରରେ ରାହୁ ଦଶା ଚାଲିଥାଏ, ଅନ୍ତର୍ଦଶା ଚାଲିଥାଏ, ଶୁକ୍ର ମହାଦଶା ଏବଂ ରାହୁଙ୍କର ଅନ୍ତର୍ଦଶା, ରାହୁ ମହାଦଶା, ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଥାଏ, ଅର୍ଥାତ୍ ରାହୁରେ ଶୁକ୍ର, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ବା ଶୁକ୍ର ମହାଦଶା ରାହୁ ଅନ୍ତର୍ଦଶା ଯେତେବେଳେ ଚାଲିଥାଏ, ସେତେବେଳେ ସୁନ୍ଦର କଥା ମଧ୍ୟ କୁହାଯାଇଛି, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଦଶା କାଳେ ଅନ୍ତର୍ଦଶା କାଳେ ଯୋଗ ଭଙ୍ଗମ ପଦେ ପଦେ। ଅର୍ଥାତ୍ ରାହୁ ମହାଦଶାରେ ଶୁକ୍ର ଥିଲେ, ଶୁକ୍ର ଅନ୍ତର୍ଦଶା ଚାଲିଥିଲେ ବା ଜାତକରେ ଶୁକ୍ର ରାହୁ ଏକତ୍ର ଥିଲେ, ଯାହାର ଏକତ୍ର ଅଛନ୍ତି ସେ ତ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ରାହୁରେ ଶୁକ୍ର ଚାଲିଲେ ବା ଏମିତି ବି ଅନେକ ଅଧିକାଂଶ ଖରାପ ସମୟ ଚାଲିଲେ ଟିକେ ନାକୁ ଜାତକରେ ତାର ପ୍ରତ୍ୟେକ କାର୍ଯ୍ୟ ନିଷ୍ଫଳ ହେବ। ଷ୍ଟାର୍ଟିଂରୁ କାର୍ଯ୍ୟ ଭଲ ହେବ, ଏଣ୍ଡ ମୋମେଣ୍ଟରେ କାର୍ଯ୍ୟ ହାନି ହେବ ବା ଫଳ ପାଇଲା ବେଳକୁ କାର୍ଯ୍ୟ ଧ୍ୱଂସ ହେବ, ଏଭଳି ହେଇଥାଏ। କିନ୍ତୁ ନର୍ମାଲି ଶୁକ୍ର ରାହୁ ଜାତକରେ ଏକାଠି ନଥିଲେ ମଧ୍ୟ ଯଦି ରାହୁରେ ଶୁକ୍ରଙ୍କ ଦଶା ଚାଲି ଅନ୍ତରଦଶା ଚାଲିଛି, ରାହୁ ମହାଦଶା ଶୁକ୍ର ଅନ୍ତରଦଶା ବା ଶୁକ୍ର ଦଶା ରାହୁ ଅନ୍ତରଦଶା, ତାହେଲେ ଯୋଗ ଭଙ୍ଗମ ପଦେ ପଦେ। ଅର୍ଥାତ୍ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ଫାଇନାଲ୍ ଆପଣଙ୍କର ଷ୍ଟାର୍ଟିଂ ବହୁତ ବଢ଼ିଆ ହେଲା, ପ୍ରିଲିମିନାରୀ ଆପଣଙ୍କୁ ଭଲ ହେଲା, ମେନ୍ ବେଳକୁ ଆପଣ ଅଳ୍ପରେ ଗୋଟେ ମାର୍କରେ ଆପଣ କଟିଗଲେ। ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ଗୋଟେ ବ୍ୟବସାୟ କରୁଛନ୍ତି ଆପଣ ବା ଗୋଟେ ଡିଲରସିପ୍ ନେଉଛନ୍ତି ବା ଗୋଟେ କିଛି ନୂଆ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ସବୁ କିଛି ଆପଣ ଭଲ ଲାଗିବ, ଷ୍ଟାର୍ଟିଂରେ ଆପଣଙ୍କ କାଗଜପତ୍ର ସବୁ କାମ ହେଇଯିବ, ଅନ୍ୟାନ୍ୟ ହେଇଯିବ, ସବୁ ହେବ, ଏଣ୍ଡ ଅଫ୍ ମୋମେଣ୍ଟରେ ସବୁ ସରିଯାଇଥିବ, ଖାଲି ଟିକେ ନାକୁ ଅଳ୍ପ ସୂତାଏ କାମ ପାଇଁ ଆପଣଙ୍କର କାର୍ଯ୍ୟ ଅଟକି ରହିବ, ପେଣ୍ଡିଂ ପଡ଼ିବ, କାମ ହେଇପାରିବ ନାହିଁ। ଅର୍ଥାତ୍ ଦେଖିଛି ଶୁକ୍ରରେ ରାହୁ ସମୟରେ ଗୋଟେ ଏକ୍ସପିରିଏନ୍ସରେ ଶୁକ୍ର ମହାଦଶା ରାହୁ ଅନ୍ତରଦଶା, ରାହୁ ମହାଦଶା ଶୁକ୍ର ଅନ୍ତରଦଶା, ଏ ସମୟରେ ବିଶେଷ କରି ଦେଖାଯାଇଛି ପ୍ରଥମେ ପ୍ରଥମେ କାର୍ଯ୍ୟଗୁଡ଼ିକ 0ରୁ ଆରମ୍ଭ କରି 90 ପର୍ଯ୍ୟନ୍ତ, 95 ପର୍ଯ୍ୟନ୍ତ, 99 ପର୍ଯ୍ୟନ୍ତ ସବୁ କାମ ହେଇଯିବ। ଗୋଟିଏ ପଏଣ୍ଟ ପାଇଁ ଆପଣ କାର୍ଯ୍ୟ ଅଧାରୁ ଅଧିକାର ଅଧୁରା ହେଇକି ରହିବ। ସମସ୍ତେ ଆପଣଙ୍କୁ ଭରସା ଦେବେ, ଏ ସମୟରେ ସମସ୍ତେ ଆତ୍ମବିଶ୍ୱାସ ଦେବେ, ସବୁ ଆପଣଙ୍କ ନିଜ ଲୋକ ରହିବେ, ତା ସତ୍ତ୍ୱେ ବି କାମ ହୋଇପାରିବ ନାହିଁ। ଏଭଳି ଅନେକ ସମୟରେ ଦେଖା ଦେଇଥାଏ। କିଛି ନା କିଛି ଲିଟିଗେସନ୍ ସମସ୍ୟା ଏଣ୍ଡ ମୋମେଣ୍ଟରେ ଦେଖାଦେବ। ଯିଏ ସାଇନ୍ କରିବା ଲୋକ ସେ ଛୁଟିରେ ପଳେଇଲେ, ସିଏ ଫେରିଲେନି, ତାଙ୍କର କ'ଣ ସମସ୍ୟା ହେଇଗଲା ବା ସିଏ କ'ଣ ତାଙ୍କୁ କିଏ କ'ଣ କହିଦେଲା, ସିଏ ବି ହଁ କହୁଛନ୍ତି ମୁଁ କରିବି, କରୁନାହାନ୍ତି, କି କାମ ଝୁଲିକି ରହିବା, ଅଟକିକି ରହିବା, ଏଭଳି ଦେଖା ଦେଇଥାଏ। ସେଇଭଳି ବୃହସ୍ପତିରେ ଯେତେବେଳେ ଶୁକ୍ର ଚାଲିଥାନ୍ତି ବା ସେଇ ରାହୁରେ ଶୁକ୍ର ଯେତେବେଳେ ଚାଲିଥାନ୍ତି ବା ରାହୁରେ ଆପଣଙ୍କର ବୃହସ୍ପତି ଚାଲିଥାନ୍ତି, ଏହି ସମୟରେ ବିଶେଷ କରି ଶୁକ୍ର ରାହୁ, ରାହୁ ମହାଦଶା ଶୁକ୍ର ଅନ୍ତରଦଶା, ଶୁକ୍ର ମହାଦଶା ରାହୁ ଅନ୍ତରଦଶା, ବୃହସ୍ପତି ମହାଦଶା ଶୁକ୍ର ଅନ୍ତରଦଶା, ଶନି ନେଗେଟିଭ୍ ଅଛନ୍ତି, ଶନି ମହାଦଶା, ଶନି ନୀଚ ଅଛନ୍ତି, ଦୁର୍ବଳ ଅଛନ୍ତି, ଶୁକ୍ର ଅନ୍ତରଦଶା, କୌଣସି ସ୍ତ୍ରୀ ଲୋକ କାରଣରୁ ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼େ। କୌଣସି ସ୍ତ୍ରୀ ଲୋକ ଆପଣଙ୍କ ମାନ ସମ୍ମାନ ନେଲା ପର୍ଯ୍ୟନ୍ତ କଥା ଆସେ, ଏଭଳି ବହୁତ ସମୟରେ ଦେଖାଦିଏ। ବିଶେଷ କରି ରାହୁରେ ଶୁକ୍ର ଚାଲିଲେ, ଶୁକ୍ର ରାହୁ ଚାଲିଲେ, ବୃହସ୍ପତିରେ ଶୁକ୍ର ଚାଲିଲେ, କୌଣସି ବୈଧବ୍ୟ ସ୍ତ୍ରୀ ଲୋକଙ୍କ କାରଣରୁ ଆପଣ ଅସୁବିଧାରେ ପଡ଼ିବା ବା କୌଣସି ଡିଭୋର୍ସି ସ୍ତ୍ରୀ ଲୋକଙ୍କ କାରଣରୁ, ଗୋଟେ ଡାଇଭର୍ସ ହେଇଛି, ଡିଭୋର୍ସ ହେଇଛି, ତାର ସ୍ତ୍ରୀ ସେ ବିଚ୍ଛେଦ ହେଇଛି, ସେ ସ୍ତ୍ରୀ ଲୋକଙ୍କ କାରଣରୁ ଆପଣ ଅଯଥା ବ୍ଲେମ୍ ହେବା ବା ଅପମାନ ହେବା ଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ତେଣୁ ଏଇ ଦଶା ଗୁଡ଼ିକ ଯେତେବେଳେ ଆପଣ ଜାତକରେ ଚାଲିଛି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ତେଣୁ ଆଜି ଆଲୋଚନା, କେଉଁ ଦଶା, ଯେକୌଣସି ଲଗ୍ନ ହେଇପାରେ, ଯେକୌଣସି ରାଶି ହେଇପାରେ, କେଉଁ ଦଶା କେଉଁ ଅନ୍ତରଦଶା ଚାଲିବା ସମୟରେ ବ୍ୟକ୍ତିଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼େ ବା ଟିକେ ସତର୍କ ରହିବାକୁ ପଡ଼ିଥାଏ। ପ୍ରଥମେ ଆମେ ଜାଣିଲେ ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଅଲ୍ଟରନେଟ୍, ଶନି ମହାଦଶାରେ ମଙ୍ଗଳ ଅନ୍ତର୍ଦଶା, ମଙ୍ଗଳ ମହାଦଶାରେ ଶନି ଅନ୍ତର୍ଦଶା, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା, ଆପଣଙ୍କର ବୃହସ୍ପତି ମହାଦଶାରେ ଶୁକ୍ର ଅନ୍ତର୍ଦଶା, ଶୁକ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଏବଂ ରାହୁ ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚଳନ ସମୟରେ ଟିକେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଏହି ସମୟରେ ଟିକେ ଜଗି ରଖି ପଡ଼ିବାକୁ ପଡ଼ିବ। ଦୁର୍ଘଟଣା ଦୃଷ୍ଟିକୋଣରୁ ମଧ୍ୟ କିଛି ଦଶା ରହିଛି, ଯେମିତି ମଙ୍ଗଳ ମହାଦଶାରେ ବୁଧ ଅନ୍ତର୍ଦଶା, ବୁଧ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା, ଶନି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା, ଆପଣଙ୍କର ରାହୁ ମହାଦଶାରେ ରବି ଅନ୍ତର୍ଦଶା, ରବି ମହାଦଶାରେ ରାହୁ ଅନ୍ତର୍ଦଶା ଚଳନ ସମୟରେ ପ୍ରାୟ ସମୟରେ ଦୁର୍ଘଟଣା ମଧ୍ୟ ଘଟିଥାଏ ଗାଡ଼ି ମଟରରେ। ଏ ସମୟରେ ମଧ୍ୟ କେୟାରଫୁଲ୍ ରହିବାକୁ ପଡ଼ିବ। ତେଣୁ ଆପଣ ଏଇ ଦଶା ଅନ୍ତର୍ଦଶାଟାକୁ ଟିକେ ଜଗି ଯାଆନ୍ତୁ, ଦେଖିବେ ବା ଯଦି ଜାତକରେ ଆପଣଙ୍କର ଯେଉଁ ଯେଉଁ ଦଶା ଅନ୍ତର୍ଦଶା କହିଲି ଚାଲିଛି, ଟିକେ ଆପଣ କେୟାରଫୁଲ୍ ରୁହନ୍ତୁ। ସେ ପିରିୟଡ଼ଟା, ସମୟଟା କ୍ରସ୍ କରିଗଲା ପରେ ସବୁ ଠିକ୍ ହେଇଯିବ। ଆପଣ ସେ ସମୟକୁ ଟିକେ ଜଗି ରଖି ଚଳନ୍ତୁ ବା ସେ ସମୟ ପ୍ରତି ଟିକେ ଆଲର୍ଟ ବା ସତର୍କ ରୁହନ୍ତୁ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତେବେ ଦର୍ଶକ ବନ୍ଧୁ, ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣମାନଙ୍କର ଆଜି ଦିନଟି କିପରି ବିତିବ, ଆଜି ଦିନର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା, ତାହା ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଆଜି ଦିନରେ କୌଣସି ନୂତନ କାର୍ଯ୍ୟକୁ ଆପଣ ଗ୍ରହଣ କଲେ ଏ କାର୍ଯ୍ୟକୁ ଆପଣ ଅନ୍ତିମ ରୂପରେଖ ବା ବାସ୍ତବ ରୂପରେଖ ଦେଇପାରିବେ। ଆୟ ଅନୁପାତରେ ବ୍ୟୟ ବଢ଼ିଯାଇପାରେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ପ୍ରବାହିତ ଜଳଧାରାରେ, ଯେଉଁ ଜଳଧାରା ପ୍ରବାହ କରୁଛି, ସ୍ରୋତ ଥିବା ଜଳଧାରାରେ ଆପଣ ନଅ ଗୋଟି ରକ୍ତବର୍ଣ୍ଣର ଫୁଲ ବା ଲାଲ ରଙ୍ଗର ମନ୍ଦାର ଫୁଲ ପ୍ରବାହିତ କରନ୍ତୁ। ଦିନଟି ଦେଖିବେ ଶୁଭପ୍ରଦ ହେବ। ବୃଷ ରାଶି। କର୍ମକ୍ଷେତ୍ରକୁ ନେଇ ଯେଉଁ ବାଧାବିଘ୍ନ ଥିଲା, ତାହା ଦୂରୀଭୂତ ହେବ। ଆଜି ଦିନରେ ଅକସ୍ମାତ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କ ସାକ୍ଷାତ ହୋଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ନିଯୁକ୍ତିର ଆଜି ଦିନରେ ଯଥେଷ୍ଟ ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ଆୟର ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କ ପାଇଁ ଆଜି କିଛି ନୂତନ କାର୍ଯ୍ୟକୁ ଆରମ୍ଭ କଲେ, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ, କୌଣସି ନୂତନ ପଦକ୍ଷେପ ଆପଣ ନେବା ପାଇଁ ଚାହୁଁଛନ୍ତି, ଇନିସିଏଟିଭ୍ ନେବା ପାଇଁ ଚାହୁଁଛନ୍ତି, ଆଜି ଦିନେ ଗ୍ରହଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ନମ୍ବର ସଂଖ୍ୟାକୁ, ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଣାମ କରନ୍ତୁ, ପ୍ରାର୍ଥନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଅଗରବତୀ ବା ଧୂପକାଠି ଆପଣ ପ୍ରଜ୍ୱଳିତ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କିଛି ଶାରୀରିକ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ନୂତନ କାର୍ଯ୍ୟ କରିବା ପାଇଁ ପ୍ରେରଣା ଆପଣ ଅନ୍ୟମାନଙ୍କ ଠାରୁ ପାଇବେ। ବନ୍ଧୁବାନ୍ଧବଙ୍କ ଆପଣଙ୍କର ଆଜି ସହଯୋଗ ମିଳିବ ବା ସେମାନଙ୍କ ସହିତ କିଛି ଆପଣ ରାତ୍ରି ଭୋଜନ, କିଛି ସୁସ୍ୱାଦୁ ଖାଦ୍ୟ ବା ଭୋଜି ଭାତ, ଆନୁଷ୍ଠାନିକ କାର୍ଯ୍ୟରେ ତାଙ୍କ ସହିତ ଦର୍ଶନ ଆପଣଙ୍କର ହେବାର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ, ଆଜି ପାଇଁ ଶୁଭ ରଙ୍ଗ ଆପଣଙ୍କର ସବୁଜ, ଧଳା, ଗୋଲାପୀ। ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 5କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଆପଣ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିବ ଆପଣଙ୍କ ପାଇଁ। ଆଜି ଆଉ ଏକ କାର୍ଯ୍ୟ କରିବେ, ଆପଣ ପକେଟରେ ଗ୍ରୀନ୍ କଲର୍ର ରୁମାଲ ବା ଧଳା କଲର୍ର ରୁମାଲ ରଖି ଦୂରଯାତ୍ରା କରିବେ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ମାନସିକ ସ୍ଥିତିକୁ ବିଚଳିତ କରିପାରେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ବା ନିଜ ଅନ୍ତରର ଲୋକଙ୍କୁ ବିଶ୍ୱାସ କରି ଆପଣ ଅସୁବିଧାରେ ପଡ଼ିପାରନ୍ତି। ମନର କଥା ବା ଅନ୍ତର କଥା ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। କିଛି ବିବାଦୀୟ ମନ୍ତବ୍ୟ ଦେଇ ଅଡ଼ୁଆରେ ପଡ଼ିପାରନ୍ତି, ଜଗି ରଖି ଚଳନ୍ତୁ। ମହିଳାମାନଙ୍କର ପେଟଜନିତ ସମସ୍ୟା, ଥଣ୍ଡା ଦୋଷ, ଅଣ୍ଟା ମେରୁଦଣ୍ଡରେ ଯନ୍ତ୍ରଣା, ଆଣ୍ଠୁ ଏବଂ ତଳପାଦରେ ଯନ୍ତ୍ରଣା ଦେଖାଦେଇପାରେ। ଶୁଭଫଳ ପ୍ରାପ୍ତି ପାଇଁ ଧଳା, ଗୋଲାପୀ ଏବଂ ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ କେବଳ ନମ୍ବର 2କୁ ବ୍ୟବହାର କରନ୍ତୁ ଆଜି ଦିନରେ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ବିବାଦୀୟ ପରିସ୍ଥିତି ବା ରେ ପଡ଼ିପାରନ୍ତି ବା ବିବାଦୀୟ ମନ୍ତବ୍ୟ ଦେଇ ଆପଣଙ୍କ ପାଇଁ କିଛି ଅଡ଼ୁଆ ହୋଇପାରେ। ଆପଣ ହଠାତ୍ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଦିନଟି କ୍ରୋଧ ଉପରେ ସଂଯମତା ବା ନିୟନ୍ତ୍ରଣ ରଖନ୍ତୁ। ଆଜି କୌଣସି ଅନ୍ୟାୟ ପରିସ୍ଥିତିକୁ ଦେଖି ଆପଣ ହଠାତ୍ ଭୟଭୀତ ହୋଇପାରନ୍ତି ବା କ୍ରୋଧାନ୍ୱିତ ହୋଇପାରନ୍ତି ବା ଅନ୍ୟକୁ ଉପଦେଶ ଦେଇ ନିଜେ ଅଡ଼ୁଆରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ବା ସହକର୍ମୀଙ୍କ ସହିତ ଝଗଡ଼ା ହୋଇପାରେ, ଜଗି ରଖି ଆପଣ ଚଳନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ଭଲ ଯାଉନଥିବାରୁ ସିଂହ ରାଶିର ବ୍ୟକ୍ତି ଜଗି ରଖି ଚଳନ୍ତୁ। ଯାନବାହନରେ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ହିସାବରେ ଗୋଲାପୀ, ଧଳା ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ 1 ଏବଂ 9 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ତମ୍ବା ଢାଳରେ କିଛି ଜଳ ଏବଂ ଜଳରେ କିଛି ଆପଣ ତିଳ, କଳା ତିଳ ଆପଣ ମିଶ୍ରିତ କରି ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ଏବଂ ତିଳ ମିଶ୍ରିତ ଜଳକୁ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ବଢ଼ିପାରେ, ତଥାପି କର୍ମକ୍ଷେତ୍ରରେ ଆପଣଙ୍କ ମଜବୁତ ରହିବ ସ୍ଥିତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବୁଦ୍ଧିମତା ବଳରେ ଆପଣ ବାହା ବାହା ପ୍ରଶଂସା ଅନ୍ୟମାନଙ୍କ ଠାରୁ ପାଇବେ। ଗୃହିଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଦିନଟି ଅତି ଶୁଭ ଥିବାରୁ କୌଣସି ନୂତନ ଦ୍ରବ୍ୟ, କୌଣସି ଗୃହଜାତ ଘରକରଣା ସାମଗ୍ରୀ, ବସ୍ତ୍ର, ଅଳଙ୍କାର ଆଦି ଦ୍ରବ୍ୟ ଅପରାହ୍ନ ସମୟରେ ସପିଂ କରିପାରନ୍ତି ବା କିଣିପାରନ୍ତି, ଉପହାର ସୂତ୍ରରେ ମଧ୍ୟ ପାଇପାରନ୍ତି। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବାର ପୂର୍ଣ୍ଣ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଭଲ ଯାଉଥିବାରୁ ପଢ଼ାପଢ଼ିରେ ସଫଳତା ପ୍ରାପ୍ତି କରିବେ। ନୂତନ ନିଯୁକ୍ତିର ସମ୍ଭାବନା ଆଜି ଦିନରେ 100% ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର "ଓମ୍ କାତ୍ୟାୟିନୀ ଦେବ୍ୟୈ ଚ ବିଦ୍ମହେ କନ୍ୟା କୁମାରୀ ଚ ଧୀମହି ତନ୍ନ ଦୁର୍ଗା ପ୍ରଚୋଦୟାତ୍", ଏ ମନ୍ତ୍ରକୁ 21 ଥର ଜପ କରନ୍ତୁ। ସମସ୍ତ ପ୍ରକାରର ବାଧା, ବିଘ୍ନ, ସଙ୍କଟ ଦିନଟିରେ ଦୂରୀଭୂତ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା, ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ଜୀବନ ସାଥୀଙ୍କ ଠାରୁ କିଛି ସାହାଯ୍ୟ, ସହଯୋଗ, ଭଲ ପାଇବା ପାଇ ଦିନଟିକୁ ଆନନ୍ଦରେ ଉପଭୋଗ କରିବେ। ପାରିବାରିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ କୌଣସି ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ସମ୍ବର୍ଦ୍ଧିତ ହୋଇପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ ପ୍ରତି ରୁଚି ରଖିଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ, ଜୟଯୁକ୍ତ ହେବେ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, କୁନି କୁନି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବା ମିଠା ଦେଇ, ଖାଇବାକୁ ଦେଇ ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ସୁଖପ୍ରଦ ରହିବ। ଭାଇଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶରୀରରେ ଉଚ୍ଚ ରକ୍ତଚାପ, ୟୁରିକ୍ ଏସିଡ୍ ବଢ଼ିଯିବା, ପେଟଜନିତ ସମସ୍ୟା, କୋଷ୍ଠକାଠିନ୍ୟ, ମୁଣ୍ଡ ବିନ୍ଧା ହେବା, ଏଭଳି ଭାଇରାଲ ଡିଜିଜ୍ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଭାଇଙ୍କ ଠାରୁ କିଛି ସମସ୍ୟା ଥିଲେ ସେ ସମସ୍ୟାର ସମାଧାନ ଆପଣ ପାଇପାରିବେ। ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ କରି ଯୋଗ ବହୁତ ଭଲ ରହିଛି। ଉଚ୍ଚ ପଢ଼ାରେ ବା ଉଚ୍ଚ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ନମ୍ବର 9କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଆପଣ 21 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରି ଦୂରଯାତ୍ରା କରନ୍ତୁ ଏବଂ ତା ସହିତ ଚଢ଼େଇକୁ କିଛି ଦାନା ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁ ରାଶି। ଆୟ ଅନୁପାତରେ ବ୍ୟୟ ଅଧିକ ହେବ। କୌଣସି ଅତି ଆପଣାର ଲୋକ ଆପଣଙ୍କୁ କିଛି କହିବା ଯୋଗୁଁ ବା କଟୁ କଥା କହିବା ଯୋଗୁଁ ଆପଣ ଦୁଃଖିତ ହୋଇପାରନ୍ତି। ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନରେ ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ରିସ୍କ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟରେ ଆଜି ପ୍ରଶଂସିତ ହେବେ। ରାଜନୈତିକ ବ୍ୟକ୍ତିବିଶେଷ, ଦଳୀୟ କର୍ମୀଙ୍କର ଆସ୍ଥାଭାଜନ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ସ୍ରୋତ ଥିବା ଜଳରାଶିରେ ବା ବହିଯାଉଥିବା ଜଳରାଶିରେ କିଛି ହଳଦୀ ଗୁଣ୍ଡକୁ ଆପଣ ପ୍ରବାହିତ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପରିବାର ଲୋକଙ୍କର ଆପଣ ଆସ୍ଥାଭାଜନ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନର ଅଧିକାରୀ ହେବେ। ଯେଉଁ କାର୍ଯ୍ୟ ଅଧା ଅଧୁରା ଛାଡ଼ିଥିଲେ, ତାକୁ ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଥିଲେ ତାହା ଦୂରୀଭୂତ ହେବ। ଦିନ ଭଲ ଯାଉଥିବାରୁ ବିଦ୍ୟାର୍ଥୀମାନେ ପଢ଼ାପଢ଼ି ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତି କରିବେ। ବିଦେଶ ଯାତ୍ରା ପାଇଁ କିଛି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ବାହାରିବା ସମୟରେ ଆଉ କାଉକୁ କିଛି ରୁଟି, ବାସି ରୁଟି ବା ବିସ୍କୁଟ ଖଣ୍ଡ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ପୂର୍ବରୁ ଯେଉଁ ମାନସିକ ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସୁଖ ସୁବିଧା ପାଇପାରିବେ। ବ୍ୟବସାୟୀମାନେ ଆଜି ଭଲ ଅର୍ଥ ଉପାର୍ଜନ କରିବେ। ଯେଉଁମାନେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, କିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି, ତେଲ ବା ତୈଳ ସମ୍ପର୍କିତ କିଛି ବ୍ୟବସାୟ ଅଛି, ସେମାନଙ୍କ ପାଇଁ ଦିନଟି ଶୁଭରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଧଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଦୂରଯାତ୍ରା କରିବା ପୂର୍ବରୁ ଦେବାଦେବ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ପାରିବାରିକ ଜୀବନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସମସ୍ୟା ଥିଲା, ତା ଦୂରୀଭୂତ ହେବ। ଥଣ୍ଡା କଫଜନିତ ସମସ୍ୟାକୁ ନେଇ ବା ଜ୍ୱର ହେତୁକ ସମସ୍ୟାକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟ ବିଗିଡ଼ିପାରେ, ଯେଉଁ କାରଣକୁ କରି ଆପଣଙ୍କ ମନ ଦୁଃଖ ହେବ। କୌଣସି ବିବାହ ପ୍ରସ୍ତାବ ବା ଆପଣଙ୍କର କିଛି ଇନଭାଇଟେସନ୍ ଆପଣଙ୍କ ଘରକୁ ଆସିପାରେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଯଥେଷ୍ଟ ଯୋଗ ଏଇ ଦିନ ରହିଅଛି। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସ୍ଥିତି ଆପଣଙ୍କ ସପକ୍ଷ ରହିବ। ତେବେ ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ତରବର ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭାବି ଚିନ୍ତି, ବୁଝି ବିଚାରି, ଅନେକ ଥର ଭାବି ଡିସିସନ୍ ନିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଘିଅ ବା ବଟର କଲର୍ ଏବଂ ବାଦାମୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆଜି ଦିନରେ ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତେବେ ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏପ୍ରିଲ ମାସ 2026 ମସିହା ମେଷଠାରୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ପାରିବାରିକ ଜୀବନ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ସନ୍ତାନ କ୍ଷେତ୍ର, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ଭାଗ୍ୟ ଏବଂ ଭବିଷ୍ୟତ। ମୁଁ କରିବି ମାସିକ ରାଶିଫଳ ପାଇଁ ଆପଣଙ୍କର ସମାଧାନ, ମୁଁ ଦେବି ପ୍ରତିକାର ବ୍ୟବସ୍ଥା। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି 2026 ମସିହା ଏପ୍ରିଲ ମାସର ମାସିକ ରାଶିଫଳ ମେଷଠାରୁ ମୀନ ପର୍ଯ୍ୟନ୍ତ ବିସ୍ତୃତ ରୂପରେ, ନୂଆ ରୂପ, କେବଳ DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।